ହାଏ ଫ୍ରେଣ୍ଡ, ଆଜିର ଟପିକ୍ କିଛି ନାହିଁ। ଆଜି ଚାଲ ଦେଖିବା, ଆଜି ଆମର ଶୁଭମ ଗୋଟେ ଗପ କହୁଛନ୍ତି, ଶୁଣିବା କେମିତି ଗପ କହୁଛନ୍ତି। ଆସ ଶୁଭ, ଟିକେ ଏଠିକି ଆସ, ଆସ ଦେଖିବା। ହଁ ଆସ ଶୁଭମ, କହିଦିଅ ଟିକେ। ଶୁଭ, ମୁଁ ଗୋଟେ ଭୂତ କଣ୍ଢେଇ ଗପ କହିବାକୁ ଯାଉଛି। ଯଦି ଭଲ ଲାଗିବ ଲାଇକ୍ କରିବ, ଆଉ ସବସ୍କ୍ରାଇବ କରିବ, ଆମ ସହିତ ଶେୟାର କରିବ, କମେଣ୍ଟ କରିବ। ଚାଲ କୁହ। ଗୋଟେ ନା ଗାଁରେ ତା ହରିପୁର ତା ଗାଁ ନା ଥିଲା, ଆଉ ସେ ଗାଁରେ ଭଲ ଚାଲୁଥିଲା ସବୁ। ଥିଲେ ସେ ଗାଁରେ ଟିକେ ଜୋର ହଉ, ଗୋଟେ ଲୋକ ଥିଲା, ତା ସେ ଗରିବଟା ଥିଲା, ସେ ଖାଇବାକୁ ତାକୁ ପଇସା ମାଗୁଥିଲା, ସେ ପଇସା ମିଳିଲାନି ବୋଲି ତାକୁ କେହି ଦେଲାନି। ମରିଗଲା ତା ତିନିଟା ଛୁଆ, ସିଏ ବି ମରିଗଲା, ତା ସ୍ତ୍ରୀ ବି ମରିଗଲା, ମାନେ ପାଞ୍ଚ ଜଣ ମରିଗଲେ। ଯେମିତି ନୁହଁ, ସେ ଗାଁରେ ଗୋଟେ ନଳ ପାଖରେ ହେଇଗଲା, ଗୋଟେ ନଳ ପାଖରେ ଗୋଟେ ଇଏ ଆଇଲା, ନଳ ପାଖରେ ଯେମିତି ଇଏ ଆଇଲା, ଗୋଟେ ବାବାକୁ ଡକା ହେଲା, ସେ ସବୁ ଭୂତ ମିଶିକି ତା ଶକ୍ତି ବଢେଇ ଦେଲେ, ଏମିତି ବାବାଟାକୁ ମାରିଦେଲା, ଆଉ ଶିବଙ୍କର ପୂଜା ହେଲା। ଯେମିତି ଯଦି ଶିବଙ୍କର ପୂଜା ହେଲା ସେମିତି ନୁହଁ, ସେ ଭୂତର ଶକ୍ତି କମ ହେଲେ, ସେ ଭୂତ ସେ ଭୂତ ତ ଶିବଙ୍କର ଭକ୍ତ ଥିଲା, ତା ଶକ୍ତି କମ ହେଲାନି, ତାପରେ ସବୁ ଗାଁବାସୀ ହଇରାଣ ହେଇଗଲେ। ତାପରେ ଗୋଟେ ସବୁଠାରୁ ଶକ୍ତିଶାଳୀ ବାବାକୁ ଆଇଲା, ସିଏ ବି ଫେଲ ହେଇଗଲା ନୁହଁ। ତାପରେ ସିଏ ବି ଯୋଉ ବଞ୍ଚିବା ପାଇଁ ଯୋଉ ମନ୍ତ୍ରଟା ସେଇଟାକୁ ପଢିଲା, କିନ୍ତୁ କିଛି ଲାଭ ହେଲାନି। ତାପରେ ସେ ଯୋଉ ଭୂତ ଯିଏ ତାକୁ ଦେଇନଥିଲା, ଯିଏ ଯିଏ ଦେଇନଥିଲା, ଆଉ ଯିଏ ଯିଏ ଦେଇଥିଲା ତାଙ୍କୁ ଭଲ ରଖିଲା, ତାଙ୍କୁ ମାରିଲାନି, ଆଉ ଯିଏ ଯିଏ ଦେଇନଥିଲା ଯିଏ ଯିଏ ଦେଇନଥିଲା ତାକୁ ଗୋଟେ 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 କରିକି ମାଇଲା। ସେ 150 ଲୋକଙ୍କୁ ମାଇଲା ଗୋଟେ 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 କରିକି। ତାପରେ ଗୋଟେ ଆଇଲା ତାର ଶତ୍ରୁ, ଅସଲି ଶତ୍ରୁ, ତାକୁ କିନ୍ତୁ ସେ ଭଲ ପଇସା ଦଉଥିଲା। ତାପରେ ନୁହଁ, ତା ଶତ୍ରୁକୁ ଦେଖିକି ତା ଶତ୍ରୁ ତାଠାରୁ ପଇସା ନଉଥିଲା, ତା ଶତ୍ରୁ ନୁହଁ ତାକୁ ପଇସା ଦଉନଥିଲା। ଯେମିତି ନୁହଁ, ତା ଶତ୍ରୁକୁ ସେ ମାରିଦେଲା। ଏଉଠୁ ଗପ ସଇଲା, ଆଉ ଗୋଟେ ଅଧା ଅଛି, ମାନେ ଦି ପିସ୍ ଗପ। ହାଏ ଫ୍ରେଣ୍ଡ, ଆଜି ଆମର ଶୁଭମର ଗପ ସରିଯାଇଛି। ଏବେ ଆପଣମାନେ କହିପାରିବେ ଭଲ ଲାଗିଛି କି ଖରାପ ଲାଗିଛି। ଯଦି ଭଲ ଲାଗିଥିବ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ କମେଣ୍ଟ କରି କୁହନ୍ତୁ। ଜୟ ଜଗନ୍ନାଥ କହିଦେଲ ଶୁଭ, ଜୟ ଜଗନ୍ନାଥ କହିଦେଲ।